ସଂଘର ସମସ୍ତ ଭାଇମାନଙ୍କୁ, ଭାଇମାନେ ଆପଣମାନଙ୍କର ଗୋଟେ ମାନେ ସମସ୍ୟା ରହିଯାଇଛି ଯେଉଁଟାକି ଜିଲ୍ଲା କମିଟି ରେଡ଼ି ନାଇଁ କରିଦେଇପାରି ଆମେ, ତ ବହୁତ ଶୀଘ୍ର ଆପଣମାନେ ବି ଗୋଟେ ମିଟିଂର ଆୟୋଜନ କରୁନ୍, ଆମେ ରାଜ୍ୟ କମିଟି ମଧ୍ୟ ସେଥିରେ ଯୋଗ ଦେମୁ ଏବଂ ବହୁତ ଶୀଘ୍ର ନୂଆପଡ଼ା ଜିଲ୍ଲାର ଜିଲ୍ଲା କମିଟିକୁ ରେଡ଼ି କରିନେବା ବୋଲି ମୁଁ ଆଶା କରୁଛେ, ଆପଣମାନଙ୍କର ସହଯୋଗ ରହିଲେ ବହୁତ ଶୀଘ୍ର ହେବ, କିନ୍ତୁ ବର୍ତ୍ତମାନ ତ ସରକାରଙ୍କ ସହିତ ଲଢ଼େଇ ହେଉଛି, ସରକାରଙ୍କ ସହିତ କିଛି କାମ ଅଛି, ଆଉ କିଛି ଦିନ ଆମକୁ ସମୟ ଦିଅନ୍ତୁ, 30 ତାରିଖ ପରେ ମିଟିଂର ଆରେଞ୍ଜମେଣ୍ଟ କରନ୍ତୁ, ଆମେମାନେ ନିଶ୍ଚୟ ଜିଲ୍ଲା କମିଟିକୁ ତିଆରି କରିବା ଏବଂ ଆପଣମାନେ ଭାଇଚାରାଟିକୁ ବଢ଼େଇ ମାନେ ଆହୁରି ମଜବୁତ କରି ରଖନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଡ୍ରାଇଭର ଭାଇ ସାହାଯ୍ୟ ସହଯୋଗ ପାଇପାରିବେ ଏବଂ ଡ୍ରାଇଭର ସମାଜର ଉନ୍ନତି ହୋଇପାରିବ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।